Hello friends, welcome back to my channel. ତ ଆଜି ଆମେ ଡିସ୍କସନ୍ କରିବା କି ଆର୍ I, A R I, ଅମିନ୍, ଏସ୍ ଏଫ୍ ଏସ୍, I C D S ଯେଉଁ କମ୍ବାଇନ୍ ବାଲା ଏକ୍ଜାମ୍ ଅଛି, ତାର କେମିତି ଆମେ ପ୍ରିପାରେସନ୍ କରିବା, ମାନେ ସିଡ୍ୟୁଲ୍ କେମିତି ବନେଇବା, ଦିନକୁ କ'ଣ କ'ଣ ପଢ଼ିବା ଦରକାର। କାରଣ ଆମର ମାସେ ଆଉ ଏକ୍ଜାମ୍ ଅଛି ହାର୍ଡ଼ଲି। କାରଣ ଓ ଡବଲ୍ ଏସ୍ ସି ସିଜିଏଲ୍ର ଏକ୍ଜାମ୍ ତ ବାହାରିଗଲା କି ଜୁନ୍ 23ରେ ହେଇଯିବ। ମୋତେ ଲାଗୁଛି କି ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମର ବି ଏକ୍ଜାମ୍ ହେଇଯିବ, ଯେଉଁଟାକି ଆର୍ I, A R I, ଅମିନ୍ର। ତ ଆମକୁ ଜଲ୍ଦି ଜଲ୍ଦି କେମିତି ମାସେ ଭିତରେ ପ୍ରିପାରେସନ୍ ଭଲରେ କରିବାର ଅଛି। ଆମକୁ ଟାଇମ୍ ୱେଷ୍ଟ କରିବାର ନାହିଁ। ଦିନକୁ କ'ଣ କରିବା କି ଆମେ ସିଡ୍ୟୁଲ୍ ବନେଇବା। ଫାଷ୍ଟ କ'ଣ କ'ଣ ଅଛି, ମାନେ ଓ ଟ୍ରିପଲ୍ ଏସ୍ ସି ତ ଯେମିତି ଓ ଡବଲ୍ ଏସ୍ ସିରେ କରେଣ୍ଟ ଆଫେୟାର୍ସ ବହୁତ ହି ପଡ଼ୁଛି, କିନ୍ତୁ ଓ ଟ୍ରିପଲ୍ ଏସ୍ ସିରେ ମୁଁ ଯାହା ଦେଖିଲି କି ପ୍ରିଭିୟସ୍ ଇୟର୍ସ ଆନାଲିସିସ୍ ଯାହା କଲି କି କରେଣ୍ଟ ଆଫେୟାର୍ସ ବେଶୀ ପଡ଼ୁନି, ଦୁଇ ତିନିଟା ପଡ଼ୁଛି। ଧର ପ୍ରିଲିମ୍, ଆମେ ଫାଷ୍ଟ ପ୍ରିଲିମ୍ସ, ମେନ୍ସ ଆଉ ତାପରେ ସ୍କିଲ୍ ଟେଷ୍ଟ। ପ୍ରିଲିମ୍ସ ମେନ୍ସକୁ ଫାଷ୍ଟ ଧ୍ୟାନ ଦେବା, ସ୍କିଲ୍ ଟେଷ୍ଟକୁ ପରେ ଡିସ୍କସନ୍ କରିବା। ପ୍ରିଲିମ୍ସ ମେନ୍ସରେ ଯେମିତିକି ମେନ୍ସରେ ଅଛି ଆମର ରିଜନିଂଟା ନାହିଁ, ଯେଉଁଟାକି କମ୍ପ୍ୟୁଟର ଆଉ ଓଡ଼ିଆ ସେ ଯେଉଁ ଆଡ଼୍ ହେଇଛି। ତ ଓଡ଼ିଆ ଏଥିରେ ବି ପ୍ରିଲିମ୍ସରେ ଅଛି, ମେନ୍ସରେ ବି ଅଛି, କିନ୍ତୁ କମ୍ପ୍ୟୁଟରଟା ମେନ୍ସରେ ଅଛି। ତ କମ୍ପ୍ୟୁଟର ଏବେଠୁ ବି ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ନହେଲେ ମେନ୍ସ ବେଳକୁ ଆଉ ଟାଇମ୍ ହିଁ ନଥିବ। ଏବେଠୁ ହିଁ ପଢ଼ିବାକୁ ପଡ଼ିବ। ତ ମାସେ ଭିତରେ କ'ଣ କ'ଣ ସିଡ୍ୟୁଲ୍ ରହିଛି, ମାନେ ଦିନକୁ ମୁଁ କ'ଣ କରୁଛି ନା ଫାଷ୍ଟରୁ ଉଠି ଯାଉଛି। ତ ଫାଷ୍ଟ ଆମେ ସେ ଯେଉଁ କରେଣ୍ଟ ଆଫେୟାର୍ସ କିନ୍ତୁ କିଛି କିଛି ପଢ଼ିବାକୁ ପଡ଼ିବ। ଡେଲି ତ ପଢ଼ିବାକୁ ପଡ଼ିବନି, କିନ୍ତୁ କିଛି କିଛି ପଢ଼ିବାକୁ ପଡ଼ିବ। ଧର ଏଇଟା ଏବେ ମେ ଚାଲିଛି, ତ ଜାନୁଆରୀ ମନ୍ଥରୁ ଆରମ୍ଭ କରିକି ଆମକୁ ପୁରା ଏକ୍ଜାମ୍ ହେଲା ଯାଏଁ ପଢ଼ିବାର ଅଛି, ଠିକ୍ ଅଛି? 6 ମନ୍ଥସର କରେଣ୍ଟ ଆଫେୟାର୍ ପଢ଼ିବାର ଅଛି। ଫାଷ୍ଟ ସକାଳୁ ଉଠିକି ମୁଁ ସେଇଟା କରୁଛି। ଦେନ୍ ଇଂଲିଶ। ଇଂଲିଶରେ ମୁଁ ଯେତିକି ଜାଣିଲି କି ମତଲବ ଭୋକାବୁଲାରୀ, ସେ ଯେଉଁ ଇଡ଼ିୟମ୍ ଫ୍ରେଜ୍ ଅଛି ଆଉ phrasal verb, mainly preposition, article, passive, active ଆଉ ଅଛି ରିପୋର୍ଟିଂ ଭର୍ବ, ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଇଏ ମେନଲି ପୋର୍ସନ୍ ଏତିକି ହିଁ ରହୁଛି, ଏତିକି ହିଁ ରହୁଛି। ଆଉ ସିନୋନିମ୍, ଆଣ୍ଟୋନିମ୍, ଏତିକି କରିବାକୁ ଡେଲି କ'ଣ କରିବାକୁ ପଡ଼ିବ? ଇଂଲିଶ ଘଣ୍ଟେ 2 ଘଣ୍ଟା ଆପଣ ଦିଅନ୍ତୁ ଇଂଲିଶ ସବଜେକ୍ଟକୁ। କରେଣ୍ଟ ଆଫେୟାର୍ସ ଫାଷ୍ଟ, ଦେନ୍ ଯଦି କରେଣ୍ଟ ଆଫେୟାର୍ସ ସମୟରେ ଆପଣ ପଢ଼ିବାକୁ ଇଚ୍ଛା ହେଉନି, ତ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଯାହା ବି ଘଣ୍ଟେ ଘଣ୍ଟେ ନିଅନ୍ତୁ, ଠିକ୍ ଅଛି? ମୁଁ ବି ସେୟା କରୁଛି। ଯଦି କରେଣ୍ଟ ଆଫେୟାର୍ସ ବେଶୀ ପଢ଼ିବାକୁ ଇଚ୍ଛା ହେଉନି, ତ ହିଷ୍ଟ୍ରି ଗୋଟେ ଚାପ୍ଟର ଉଠେଇଦେଲି, ଘଣ୍ଟେ ନେଇଗଲି, ସେ ଗଲା। ତାପରେ ଇଂଲିଶ ସରିଲା ଘଣ୍ଟେ। ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର ମୁଁ କ'ଣ କରୁଛି କି ମାନେ ଗୋଟେ ଗୋଟେ ସବଜେକ୍ଟ, ଧର ନେଟୱାର୍କିଂ ହେଉ କି ଅପରେଟିଂ ସିଷ୍ଟମ୍ ହେଉ, ଗୋଟେ ଚାପ୍ଟର ଉଠେଇଲି, ଗୋଟେ ଚାପ୍ଟର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରେଇଦେଲି। ମୁଁ ନାଇଁ କି ଏତିକି ଘଣ୍ଟା ପଢ଼ିବାର ଅଛି, ସେୟା ନାହିଁ। ମୁଁ ଡେଲି କ'ଣ କରୁଛି କି ମାନେ ସବୁ ସବଜେକ୍ଟର ଗୋଟେ ଗୋଟେ ଚାପ୍ଟର ଏମିତି କରିକି ସରାଉଛି। ତାପରେ ଲଞ୍ଚ ଫଞ୍ଚ କରିକି ମୁଁ ମୋତେ ଟିକେ ଦ୍ୱିପହରେ ଟିକେ ନିଦ ଲାଗେ, ତ ଶୋଇକି ଦେନ୍ 4ଟା ବେଳକୁ ପୁଣି ଆଉ ଥରେ ପଢ଼ିବି କି କମ୍ପ୍ୟୁଟର ସରିଯାଇଥିବ। ତାପରେ ଓଡ଼ିଆ। ଓଡ଼ିଆ ଘଣ୍ଟେ ନେଇଯାଉଛି। ସେ ଯେଉଁ ସାରସ୍ୱତ ବହି ଅଛି, ତାର ଗୋଟେ ପିଡିଏଫ୍ ନା କ'ଣ ଏମିତି ଗୋଟେ ଟେଲିଗ୍ରାମ କେଉଁ ଚ୍ୟାନେଲରୁ ଗୋଟେ ପାଇଥିଲି, ତ ସେଇଟାରୁ ମୁଁ ଦେଖିକି ମତଲବ ପଢ଼ୁଛି। ଆଉ ଗୋଟେ କ୍ଲାସ୍ ବି ୟୁଟ୍ୟୁବରେ ବି କରିବାକୁ ପଡ଼ିବ। ତ ଗୋଟେ ଗୋଟେ ଚାପ୍ଟର ଆପଣ ଏମିତି ଉଠେଇକି, ଯେମିତି ଓଡ଼ିଆରେ ବି ବେଶୀ କ'ଣ କହିଲେ ସେ ଯେଉଁ ସନ୍ଧି, ଶୁଦ୍ଧ ୱାର୍ଡ଼ କେଉଁଗୁଡ଼ା ଟିକେ ଟିକେ ମାନେ ଦେଖିବାକୁ ପଡ଼ିବ। ମାନେ ସେଗୁଡ଼ାକୁ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ହେଇଯିବ। ଆଉ ରୂଢ଼ି, ଲୋକବାଣୀ, ଏଇଗୁଡ଼ା ହିଁ ବେଶୀ ପଡ଼ୁଛି। ସମାଜ ପ୍ରାୟ ପଡ଼ିନି, କିନ୍ତୁ ପଡ଼ିପାରେ। ତ ଫିର୍ ଆର୍ଆଇର ଟିକେ ଏକ୍ଜାମ୍ ଏଥରକ ବି କେମିତି କ'ଣ ହେବ ଜଣା ନାହିଁ ନା। ତ ଇଜି ଆସୁଛି, କିନ୍ତୁ ଅପସନ୍ରେ ସେ ଟ୍ରିକ୍ ଦେଉଛି। ମେନ୍ ହେଲା କୋଶ୍ଚିନ୍। କୋଶ୍ଚିନ୍ ଇଜି, ଅପସନ୍ରେ ଟ୍ରିକ୍ ଦେଉଛି। ଯେମିତି ଧର ଚକ୍ଷୁ ଶ୍ରବା, ଠିକ୍ ଅଛି? ଏମିତି ଚ କ୍ଷରେ ହର୍ଷଉ ୟା ଦୀର୍ଘ ତାଲବେଶ, ଏମିତି କରିକି ବିଭିନ୍ନ ପ୍ରକାର ଆପଣ କନଫ୍ୟୁଜ୍ କରିକି ହିଁ ସେ ଅପସନ୍ଟା ହିଁ ଦେଉଥିବ। ତ ଏମିତି ଇଂଲିଶ ଘଣ୍ଟେ, ଓଡ଼ିଆ ଘଣ୍ଟେ, କମ୍ପ୍ୟୁଟର ଘଣ୍ଟେ, କରେଣ୍ଟ ଆଫେୟାର୍ସ ଘଣ୍ଟେ। ଆଉ ତାପରେ କ'ଣ ରାତିରେ ରଖୁଛି ମ୍ୟାଥ୍। ମ୍ୟାଥ୍ ତ ମୋର ବ୍ୟାଙ୍କିଂରେ ପ୍ରିପାରେସନ୍ ଚାଲିଥିଲା, ତ ମୁଁ ପ୍ରାୟ ମ୍ୟାଥ୍ ହେଇଯାଇଛି। ବାକି ଯେଉଁ ନମ୍ବର ସିଷ୍ଟମ୍ ହେଇକା ଯାହା ଅଛି, ଟ୍ରିଗୋନୋମେଟ୍ରି, ମେନ୍ସୁରେସନ୍, ଏଇସବୁ ଗୁଡ଼ା ଟିକେ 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 ମୋତେ ଆଉ ଟିକେ ଦେଖିବାକୁ ପଡ଼ୁଛି। ନମ୍ବର ସିଷ୍ଟମ୍, ଆଲଜେବ୍ରା, ଏଗୁଡ଼ା କାରଣ ବେଶୀ ଆମର ଟିକେ ଏତେ ନାହିଁ, କିନ୍ତୁ ଅଛି, ଆମର ଥିଲା, କିନ୍ତୁ ମୁଁ ଏତେ ଭଲସେ ପଢ଼ିନଥିଲି। ତ ଫେର ଭଲସେ ଦେଖିବାକୁ ପଡ଼ୁଛି। ଗୋଟେ ଗୋଟେ ଟପିକ୍ ଉଠେଇବି ମୁଁ। ଏଇ ଭିଡ଼ିଓ ୟା ପରେ ଯେଉଁ ଭିଡ଼ିଓଟା ଆସିବ, ଡେଲି କୋଶ୍ଚିନ୍ ଗୋଟେ ଗୋଟେ ଛାଡ଼ିବି। ଆପଣ ସେଇ ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ରେ କରିପାରିବେ, ୟା ଫିର୍ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାରିବେ। ନହେଲେ ଏଇ କମେଣ୍ଟ ବକ୍ସ, ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଆନ୍ସର୍ କରିକି ଜଣାଇ ପାରିବେ, ଠିକ୍ ଅଛି? ଆଉ ତାପରେ ରହିଲା କମ୍ପ୍ୟୁଟର ପରେ Math, reasoning. Reasoning ତ ଏତେ ବି ହାର୍ଡ଼ ଆସେନି, ଫିର୍ ବି ଗୋଟେ ଗୋଟେ ଟପିକ୍ ଉଠେଇକି, ଯେମିତି ଭର୍ବାଲ୍ ଆଉ ଆନାଲିଟିକାଲ୍ ଯେ ପେପର୍ ଫୋଲ୍ଡିଂ, ଅନଫୋଲ୍ଡିଂ, ମିରର୍ ଇମେଜ୍, ତାପରେ ନ୍ୟୁମେରିକାଲ୍, ଯାହା ବି ଅଛି, ଟିକେ ଟିକେ ଗୋଟେ ଗୋଟେ ସବଜେକ୍ଟ ଟପିକ୍ ନେଇକି କରୁଛି। ଆଉ ଯାହା ବି ସିଡ୍ୟୁଲ୍ ଅଛି, ନେକ୍ସଟ ଯାହା ବି ବନେଇବି, ଭିଡ଼ିଓ ଥ୍ରୁରେ କହିଦେବି ଆପଣଙ୍କୁ, ଆପଣ ବି ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୋ ସାଙ୍ଗେ ଯୋଡ଼ି ହୁଅନ୍ତୁ, ଆମେ ଏମିତି ପଢ଼ିବା। ଆଉ ଏଇଥରକ ବହୁତ ଭଲ ସୁଯୋଗ ଅଛି ୟାର ଆର୍ I, ଏ ଆର୍ I, ଅମିନର। ତ ଆପଣ ସମସ୍ତେ ପାଇବା ଆମେ ମିଶିକି। ଆପଣଙ୍କର ସିଲେକ୍ସନ୍ ହଉ, ମୋର ବି ହଉ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କର ଯେମିତି ହଉ ଆଉ ଏଇ ବର୍ଷ ଚାକିରି କରିକି ସମସ୍ତେ ଯାଆନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।